ଏବେ ଆସନ୍ତୁ କୁମ୍ଭରାଶି ସମ୍ପର୍କରେ ଜାଣିବା। କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଟିକିଏ ଭଲ ହୋଇପାରେ। ଯେଉଁମାନେ ଉଚ୍ଚ ସ୍ତରରେ ଅଛନ୍ତି ତାଠୁ ଆଉ ଟିକିଏ ଉଚ୍ଚ ସ୍ତର ଲାଭ କରିବା ପାଇଁ ଯେଉଁମାନେ ପ୍ରୟାସ ଜାରି ରଖିଛନ୍ତି ସେମାନଙ୍କ ପ୍ରୟାସରେ ଆଜି କିଛି ସବୁଜ ସଙ୍କେତ ମଧ୍ୟ ମିଳିପାରେ, ସେଥିପାଇଁ ମନରେ ଆନନ୍ଦ ଉଲ୍ଲାସ ମଧ୍ୟ ରହିପାରେ। ଏ କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପିତୃକ୍ଷେତ୍ରରେ ସାମାନ୍ୟ କିଛି ବିବାଦ ବା ଭାତୃ ବିବାଦ ସୃଷ୍ଟି ହୋଇପାରେ, ପରେ ପରେ ତାହା ସମାଧାନ ହେବ ଏବଂ ଆପଣଙ୍କ ମନରେ ଆନନ୍ଦ ମଧ୍ୟ ସୃଷ୍ଟି ହେବ।